ଇନ୍ଦିରା ବାଳିକା ଉଚ୍ଚ ବିଦ୍ୟାଳୟ ଭଇଁସା, ଆସିଷ୍ଟାଣ୍ଟ ଟିଚର ସୁଷମା ହୋତା। ସରକାରଙ୍କର ଏଇ ଶିକ୍ଷା ସଂଯୋଗ ଅନଲାଇନ୍ ପାଠ୍ୟକ୍ରମ କାର୍ଯ୍ୟକ୍ରମରେ ଦଶମ ଶ୍ରେଣୀର ଛାତ୍ରୀମାନଙ୍କୁ ମୋର ସ୍ୱାଗତ। ଆଚ୍ଛା ପିଲାମାନେ, ତମେମାନେ ତ ସମସ୍ତେ ଜାଣିଥିବ ବର୍ତ୍ତମାନ କରୋନା ପାଇଁ ସାରା ବିଶ୍ୱରେ ମହାମାରୀ କରୋନା ପାଇଁ ସାରା ବିଶ୍ୱରେ ବର୍ତ୍ତମାନ ପାଠ୍ୟକ୍ରମର ପାଠପଢ଼ାର ବିଭିନ୍ନ ପ୍ରକାର ବ୍ୟାଘାତ ସୃଷ୍ଟି ହେଇଛି। ତଥାପି ବି ସରକାରଙ୍କର ଏଇ ଯୋଜନାରେ ଆମେ ସାମିଲ ହେବା। ଏଥିରେ ହୁଏତ କିଛି ଛୁଆ ଉପକୃତ ହେବେ ଆଉ କେତେ ଉପକୃତ ହେବେ ନାହିଁ, କାରଣ ସମସ୍ତଙ୍କ ପାଖରେ ତ ମୋବାଇଲ ନାହିଁ, ନେଟ୍ର ର ପ୍ରୋବ୍ଲେମ୍। ତାପରେ ଆମର କ୍ଲାସ୍ରେ ତ 95 ଛୁଆ, ସବୁ ଛୁଆମାନେ କାଣା ଏଇ ପାଠପଢ଼ାରେ ସାମିଲ ହେଇପାରିବେ କେଁ? ଏହି ପାଠପଢ଼ାଟା ଆମେ ସ୍କୁଲ ଖୋଲିଲେ ପୁଣି ଥରେ ପଢ଼ମା, ସମସ୍ତଙ୍କୁ ପଢ଼ାମା। କାରଣ ତମେ ଯଦି 10ଟା କି 15ଟା କି 50ଟା ଛୁଆ ଯଦି ଉପକୃତ ହେଲେ ତ ନାଇଁ ହୁଏ, ତେଣୁ ସମସ୍ତେ ତ ଏଇ ପାଠ ଫେର ପଢ଼ମା ନା। ତେଣୁ ଇହାଦେ ଯେତ୍କି ତମେ ଜାଣୁଛ ଜାଣୁଛ, ତମର ଯଦି ସାଙ୍ଗ ସରସା ଯଦି ପାଖ ପାଖରେ ଯାହାର ପାଖରେ ବି ଯଦି ମୋବାଇଲ ନାଇଁ ନବି, ତମେ ମାନେ ତାଙ୍କୁ ସାମିଲ କରି କରି ଟିକେ ସହଯୋଗ କରି କରି ତମେ ଯେତ୍କି ବୁଝିଛ କି ଟିଚର ଯାହା କହୁଛନ୍ ସେଟା ସେମାନଙ୍କୁ କହିକରି ତମେ ଟିକେ ସେମାନଙ୍କୁ ସାହାଯ୍ୟ କରିବ। ଆଉ ତାହେଲେ ଆମେ ବର୍ତ୍ତମାନ ପାଠପଢ଼ା ଆରମ୍ଭ କରିବା। ଆଚ୍ଛା ପିଲାମାନେ, ତମେ ଗୋଟେ ସୂଚନା ପାଇଥିବ, ତମର ଦଶମ ଶ୍ରେଣୀର ପ୍ରତ୍ୟେକ ସବଜେକ୍ଟର ଗୋଟେ ଦୁଇଟା ଲେଖା ବିଷୟବସ୍ତୁ ବଦଳି ଯାଇଛେ। ଆଉ ସେଇ ଭିତରୁ ଆମର ଓଡ଼ିଆ ବହିର ବି ପଦ୍ୟ ବିଭାଗର ପ୍ରଥମ ପାଠଟା ଯେନ୍ ଥିଲା ଗଲା ବର୍ଷ ମାନଗୋବିନ୍ଦଙ୍କର ମହାନତା, ସେଟା ବଦଳି ଯାଇଛେ ଭୀମଙ୍କର ସିଂହନାଦ ରଡ଼ି। ତମ ପାଖରେ ତ ବର୍ତ୍ତମାନ ନୂଆ ବହି ନାହିଁ ଆଉ ମାର୍କେଟରେ ବି ତ ମିଲବାରନି, ତେଣୁ ପୁରୁଣା ବହି ତମର ଯେତେ ଏଭେଲେବୁଲ ଅଛେ ତମ ପାଖରେ ଗଲା ବର୍ଷ ଦଶମ ଶ୍ରେଣୀର ଛୁଆମାନଙ୍କର ବହି ମାଗି ଆଣିକରି ତମେ ପଢ଼ାପଢ଼ି କରୁଥ। ଆଉ ଯେତେବେଳେ ମିଳିଲେ ଆମେ ଏଇ ପହିଲା ପାଠଟା ହୋଲ୍ କ୍ଲାସ୍ରେ ଯେତେବେଳେ ସ୍କୁଲ ଖୋଲବା ସେତେବେଳେ ସମସ୍ତଙ୍କର ଦ୍ୱାରା ଆମେ ଏଇ ପାଠକେ ପଢ଼ମା। ହେଲା, ଆମେ ଦ୍ୱିତୀୟ ନମ୍ବର ପଦ୍ୟରୁ ଆରମ୍ଭ କର୍ମା। ଦେଖ, ପ୍ରଥମ ନମ୍ବର ପଦ୍ୟକେ ଛାଡ଼ି ଦିଅ, କାରଣ ନୂଆ ବହି ଯୋଗୁଁ ସେଟା ପ୍ରୋବ୍ଲେମ ହଉଛେ। ଆଉ ଦ୍ୱିତୀୟ ପଦ୍ୟକେ ଦେଖ, ଦ୍ୱିତୀୟ ପଦ୍ୟରେ କାଣା ଅଛେ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଗୋଟେ ପାଠ ଅଛେ। ଦେଖ, ଆମେ ସେଇ ପାଠରୁ ଆରମ୍ଭ କର୍ମା। ପହିଲା ପାଠ୍ୟକ୍ରମ ଆରମ୍ଭ କରବାର ପୂର୍ବରୁ ମୁଇଁ ଟିକେ ପାଠର ପୂର୍ବ କଥା ଟିକେ ତମକୁ କହିଦଉଛେ। ଆଚ୍ଛା, ରାମାୟଣ ଏବଂ ମହାଭାରତ ତ ସମସ୍ତେ ଜାଣିଛ, ଏବେ ତ ଟିଭିରେ ବି ଦଉଥିଲା ଲକଡାଉନ ସମୟରେ ରାମାୟଣ ମହାଭାରତ ସବୁ ଚାଲିଛେ। ତାଲି ରାମାୟଣ ସରିଗଲାନ, ମହାଭାରତ ଚାଲିଛେ। ତାଲି ଏହା ହଉଛି ଆମର ଓଡ଼ିଆ ସାହିତ୍ୟର ଦୁଇଟି ମହାକାବ୍ୟ। ସଂସ୍କୃତ ରାମାୟଣ ଲେଖିଥିଲେ ମହର୍ଷି ବାଲ୍ମୀକି। ଏହି ସଂସ୍କୃତ ରାମାୟଣଟା 24,000 ଶ୍ଲୋକ ଏଥିରେ ଉର୍ଦ୍ଧ୍ୱରେ ଏଥିରେ ବର୍ଣ୍ଣନା କରାଯାଇଛି। ଏବଂ ଆମର ଓଡ଼ିଆ ରାମାୟଣଟା ଦାଣ୍ଡି ରାମାୟଣ, ଏଟା ବଳରାମ ଦାସ ଲେଖିଛନ୍। ରାମାୟଣରେ 7ଟି କାଣ୍ଡ ଅଛି। ଗୋଟେ ହଉଛି ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ସୁନ୍ଦରା କାଣ୍ଡ, ଲଙ୍କା କାଣ୍ଡ, ଉତ୍ତରାକାଣ୍ଡ, ଏଇସବୁ ବିଭିନ୍ନ ଭାବରେ ବିଭକ୍ତ ହେଇছে। ଆଉ ରାମାୟଣର କଥାବସ୍ତୁ କାଣା ବୋଲେ, ରାମାୟଣରେ ବେଶୀ କରି ଆମେ ଯାହା ଜାଣବାର୍ ଲାଗି ପାଉଛୁଁ, ଯେତ୍କି ମୂଳରୁ ଶେଷ ପର୍ଯ୍ୟନ୍ତ ଯେତ୍କି ରାମାୟଣ ଆମେ ପଢ଼ଲା କି ଦେଖଲା, ଆମେ ଏଥିରୁ ଜାଣିଲା କାଣା, ଏଥିରେ ସମ୍ପର୍କ ଏବଂ କର୍ତ୍ତବ୍ୟବୋଧ ଉପରେ ବେଶୀ ଷ୍ଟ୍ରେସ୍ ଦିଆଯାଇଛି। କାରଣ ସମ୍ପର୍କ କେନ୍ଟା, ଯେ ଭାଇ ଭାଇ, ସ୍ୱାମୀ ସ୍ତ୍ରୀ, ମା ପୁଅ, ହନୁମାନଙ୍କର ଭକ୍ତ, ରାମ ଏବଂ ପ୍ରଭୁଙ୍କର ଭକ୍ତ, ଏଇସବୁ ରିଲେସନ୍ ସମ୍ପର୍କ ଏବଂ ଡ୍ୟୁଟି, କାହାର ପ୍ରତି କାହାର ଡ୍ୟୁଟି କେତେ, କର୍ତ୍ତବ୍ୟ କେତେ, ସେତାର ବାବଦରେ ବେଶୀ ରାମାୟଣରେ ବର୍ଣ୍ଣନା କରାଯାଇଛି। ରାମାୟଣରେ ଅଯୋଧ୍ୟାରେ ଦଶରଥ ବୋଲି ଜଣେ ରାଜା ଥିଲେ, ତାଙ୍କର ପୁତ୍ର ନଥିଲେ। ପହିଲା ସେ କାଣା କରିଥିଲେ, ଦଶରଥ ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ପୁତ୍ରେଷ୍ଟି ଯଜ୍ଞ କରି ସେ ଯଜ୍ଞରୁ ଚରୁ ଆଣିକରି ତାଙ୍କର ତିନୋଟି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ସେମାନଙ୍କୁ ଚରୁ ଦେଇକରି ବିଷ୍ଣୁବଂଶୀ ଚାରି ପୁତ୍ର ସେମାନଙ୍କର ଗର୍ଭରୁ ଜାତ ହୋଇଥିଲେ, ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ତାହେଲେ ପିଲାମାନେ ଦେଖ, ଯେତେବେଳେ ଚାରି ପୁତ୍ର ଜନ୍ମ ହେଲେ, ସେମାନେ ତ ଆମର ଶିକ୍ଷା ବ୍ୟବସ୍ଥା ଛୋଟବେଳୁ ଯାଇକରି ଗୁରୁଙ୍କ ଠାରୁ ଶିକ୍ଷା ବ୍ୟବସ୍ଥା ଏଇସବୁ ବିଭିନ୍ନ ପ୍ରକାର ଥିଲା। ତାହେଲେ ଆମେ ଏତେ ଏତେ ବିଶଦ ଭାବରେ ରାମାୟଣ ବର୍ଣ୍ଣନା ନେଇ କରି କରି ଆମେ ଟିକେ ଟିକେ ତମକୁ ସବୁଥିର ମୁଇଁ ଝଲକ କହିଦଉଛେ ଏବଂ ଟପିକକେ ଆମେ ଆସମା। ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମଚନ୍ଦ୍ର ତାପରେ କାଣା କଲେ? ଅନୁଜ ଲକ୍ଷ୍ମଣ ଙ୍କୁ ନେଇକରି ବିଶ୍ୱାମିତ୍ର ଋଷି କାଣା ସେ ଅରଣ୍ୟକୁ ଯିବା ପାଇଁ ଦଶରଥଙ୍କୁ ଅନୁରୋଧ କଲେ, କାରଣ ଯୁଗେ ଯୁଗେ ଭଗବାନଙ୍କର ଅବତାର ହେଇଥାଏ ଦୁଷ୍ଟ ସଂହାର କରବାର ଲାଗି। ଠିକ ସେହିପରି ବିଶ୍ୱାମିତ୍ର କ'ଣ କଲେ? ରାମଚନ୍ଦ୍ରଙ୍କୁ ନେଇକରି ଯାଇଛନ୍ ଅରଣ୍ୟକୁ, ଆଉ ବାଟରେ ସେ ତାଡ଼କା, ସୁବାହୁ ଏସବୁ ଅସୁରମାନଙ୍କୁ ବଧ କରିଥିଲେ ଏବଂ ଅରଣ୍ୟରେ ମୁନି ଋଷିମାନେ ଯେଉଁ ଯଜ୍ଞ କରୁଥିଲେ ତାହାକୁ ଭଙ୍ଗ କରିଦେଉଥିଲେ ଏଇ ଅସୁରମାନେ। ତେଣୁ ଅରଣ୍ୟରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ବାଟରେ ଯାଉ ଯାଉ ତାଙ୍କର ପଦସ୍ପର୍ଶରେ ପାଷାଣୀ ଅହଲ୍ୟା ମଧ୍ୟ ଉଦ୍ଧାର ହୋଇଥିଲା। ଧୀବର ଧୀବର ପଦ ପ୍ରକ୍ଷାଳନ କରି କରି ଶ୍ରୀ ରାମଚନ୍ଦ୍ରଙ୍କର ବିରଳ ସୌଭାଗ୍ୟ ପାଇଥିଲା ବିଶ୍ୱାମିତ୍ର। ତାପରେ ସେଇ ଠିକ ସେଇ ସମୟରେ ମିଥିଳାପୁରୀରେ ସୀତା ସ୍ୱୟଂବର ହଉଥିଲା ଏବଂ ସେଇ ସ୍ୱୟଂବରରେ ଶିବଧନୁ ଭଙ୍ଗ କରି ସୀତା ବିବାହ କରିଥିଲେ। ସେଇଠାରୁ ପ୍ରତ୍ୟାବର୍ତ୍ତନ, ସୀତାଙ୍କୁ ଧରିକରି ପ୍ରତ୍ୟାବର୍ତ୍ତନ କାଳରେ ପରଶୁରାମଙ୍କର ଦର୍ପ ଦଳନ କରିଥିଲେ। ଏଇ ସବୁ ବିଷୟବସ୍ତୁ ରହିଛି ରାମାୟଣରେ। ଇତିମଧ୍ୟରେ ଯେତେବେଳେ ସେ ଅଯୋଧ୍ୟାକୁ ଫେରିଛନ୍, ସେତେବେଳେ କିଛି ସମୟ ବାସ କଲା ପରେ ତାଙ୍କର ବାପା ଦଶରଥ ରାଜା ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ରାଜା ହିସାବରେ ଦାୟିତ୍ୱ ଦେଇକରି ମନସ୍ଥ କଲେ। ଇତିମଧ୍ୟରେ ଦାସୀ ମନ୍ଥରାର କୁମନ୍ତ୍ରଣାରେ ବିମାତା କୈକେୟୀଙ୍କ ପ୍ରାର୍ଥନା ଆଉ ପିତା ଦଶରଥଙ୍କର ପିତୃ ସତ୍ୟ ପାଳନ କରି ବା ତାଙ୍କର ପିତାଙ୍କର ସତ୍ୟକୁ ସମ୍ମାନ ଦେଇକରି ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ, ପତ୍ନୀ ସୀତାଙ୍କ ସହ ସେ ବନକୁ ଗମନ କରିଥିଲେ। ତାପରେ ଦଣ୍ଡକାରଣ୍ୟରେ ପ୍ରବେଶ କଲେ। ଦଣ୍ଡକାରଣ୍ୟରେ ସେ ରାବଣର ଭଉଣୀ ଶୂର୍ପଣଖା ର ନାସା କର୍ଣ୍ଣ ଛେଦନ କରିଥିଲେ। ସେଠାରେ ଖର, ଦୂଷଣ, ତ୍ରିଶୂରାଙ୍କୁ ବଧ କରିବା ଦ୍ୱାରା ରାବଣ ବହୁତ ରାଗି ଯାଇଥିଲା ଆଉ ଗୋଟେ ମାୟା ମୃଗ ପଠେଇଥିଲା, ଆଉ ନିଜେ ଯତି ବେଶ ଧାରଣ କରି କରି ଆସିକରି କାଣ କଲା? ସୀତାଙ୍କୁ ହରଣ କରି କରି ନେଇଗଲା। ସୀତା ସୀତା ବିରହୀ ରାମଚନ୍ଦ୍ର ସେ କାଣା କଲେ? ତାଙ୍କର ଅନୁଜ ଲକ୍ଷ୍ମଣଙ୍କ ସହିତ ଅରଣ୍ୟରେ ବୁଲୁଥିବା ସମୟରେ ଠିକ ତାଙ୍କ ପରି ସମଦଶାପନ୍ନ ବାନର ରାଜ ସୁଗ୍ରୀବଙ୍କ ସହିତ ତାଙ୍କର ଭେଟ ହେଇଥିଲା। ଏହି ସମୟରେ ହନୁମାନଙ୍କ ସହ ମଧ୍ୟ ତାଙ୍କର ଭେଟ ହେଇଯାଇଛି। ଏହିପରି ଅନୁସନ୍ଧାନ କରିବା ଫଳରେ ସେ ଜଣା ପଡ଼ିଲା ଯେ ଲଙ୍କାଧିପତି ରାବଣ ସୀତାଙ୍କୁ ଅପହରଣ କରି ନେଇଯାଇଛି। ତାପରେ ସେ କଣ କଲେ ଯେ ଲଙ୍କା ନରେଶ ରାବଣ ରାଜ୍ୟରୁ ଅପହୃତା ସୀତାଙ୍କୁ କିପରି ଉଦ୍ଧାର କରିବେ, ପ୍ରଭୁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ପ୍ରସଙ୍ଗକୁ ନେଇକରି ଏଇ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠଟା ଆମର ଆରମ୍ଭ ହେଇଛି। ହଉ, ତାହେଲେ ଆମେ ଆଜି ଆରମ୍ଭ କରିବା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠଟି ଆମେ ଆଜି ଆରମ୍ଭ କରିବା। ତାହେଲେ ଏଇ ପାଠର ଆମେ ପହିଲା ଜାଣମା, ତାହେଲେ କବି କିଏ, ପାଠ କେଉଁଠାରୁ ଆସିଛି। ହେଲେ ଏଇ କବିତାର କବି ହେଉଛନ୍ତି ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ମୌଡ଼ମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହି ମହାନ ଶାସ୍ତ୍ରଜ୍ଞ, ପଣ୍ଡିତ, ଛନ୍ଦରସିକ କବି ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ କେବେ ଜାଣିଛ? 1670ରୁ 1685 ମଧ୍ୟରେ ବୋଲି ଭଞ୍ଜ ସାହିତ୍ୟର ଗବେଷକମାନେ ଅନୁମାନ କରନ୍ତି। ଏହି ସମ୍ରାଟ, ଏହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ରାଜବଂଶର କବି, ଘୁମସର ରାଜବଂଶର। ତାଙ୍କର ପିତାଙ୍କର ନାମ ଥିଲା ନୀଳକଣ୍ଠ ଭଞ୍ଜ ଏବଂ ତାଙ୍କର ପିତାମହ ଥିଲେ ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ ମଧ୍ୟ ଜଣେ କବି ଥିଲେ ଏବଂ ପଣ୍ଡିତ ଥିଲେ। ତାଙ୍କର ପିତାମହଙ୍କର ପ୍ରଭାବ ତାଙ୍କ ଉପରେ ବେଶୀ ପଡ଼ିଥିଲା। ଏହି ରୀତିଯୁଗୀୟ କାବ୍ୟ ସାହିତ୍ୟର ଜଣେ ବରେଣ୍ୟ ସାଧକ ଭାବରେ ସେ ବହୁତ ପୌରାଣିକ, କାଳ୍ପନିକ କାବ୍ୟ ରଚନା କରିଛନ୍ତି, ଯାହା ପ୍ରାଚୀନ ଓଡ଼ିଆ ସାହିତ୍ୟର ଗୋଟେ ଗୋଟେ ଅମୂଲ୍ୟ ସମ୍ପଦ। ତାହେଲେ କ'ଣ ସେଇ ଅମୂଲ୍ୟ ସମ୍ପଦ? ଦେଖ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାଣା ସେ କାଳ୍ପନିକ ଏବଂ ଏଇଟା ରଚନା କରିଛନ୍ତି ଯେ ତାର ନାଁ ମାନେ କହିଦେଉଛନ୍। ଦେଖ, ମନେ ରଖ, ଲେଖିଥିଅ: ଲାବଣ୍ୟବତୀ, ପ୍ରେମ ସୁଧାନିଧି, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ରସିକ ହାରାବଳୀ, ଅବନାଶ ତରଙ୍ଗ, କଳା କୌତୁକ ଇତ୍ୟାଦି। ତାହେଲେ ବୈଦେହୀଶ ବିଳାସ ର 40 ଛାନ୍ଦର ଗୋଟେ ପ୍ରଭାବଶାଳୀ ଅଂଶ ବିଶେଷ ହଉଛି ଆମେ ଯେଉଁ ପଢୁଛୁ ଆଲୋଚ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟା। ଏ କାବ୍ୟର ରଚନାରେ ପ୍ରତ୍ୟେକ ପଦ ବ ଆଦ୍ୟ ବର୍ଣ୍ଣକୁ ନେଇକରି ଏଇଟା ରଚିତ ହେଇଛି। ଆଉ ଏଥିରେ ଏଟାର କଥାବସ୍ତୁ ରାମାୟଣର କଥାବସ୍ତୁ ଉପରେ ଗଢି ଉଠିଛି। ତାହେଲେ ଆମେ ଏହି ପାଠଟା ବୈଦେହୀଶ ବିଳାସରୁ ଆସିছে ବୋଲି ଆମେ ଜାଣିଲା ଏବଂ ଆମେ କାଲିକି ଆରମ୍ଭ କର୍ମା ଏଥର ନେକ୍ସଟ ଷ୍ଟାଞ୍ଜା, ତାର ବିଷୟବସ୍ତୁ ହେଲା। ହଉ ପିଲାମାନେ, ଆମେ ଆଜି ପାଇଁ ଏତିକି ପଢ଼ିଥାଉ। ଆଉ ଆଜି କେବଳ ବିଷୟବସ୍ତୁ ଏବଂ କବି ପରିଚୟ ଆମେ ଜାଣିଲା। ତାପରେ ନେକ୍ସଟ କ୍ଲାସରେ ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ପ୍ରଥମ ଷ୍ଟାଞ୍ଜାରୁ କାଲିର କ୍ଲାସରେ ଆରମ୍ଭ କର୍ମା। ଆର୍ ଆଜି ଯାହା ପଢ଼ଲ, ଆଜି ଯେନ୍ କବି ପରିଚୟ ପଢ଼ଲା କି ଆମେ ଯେଉଁ ରାମାୟଣ ବିଷୟରେ ତମକୁ ଯାହା ମୁଁ କହିଲି, ସେଥିରେ କେତେଟା କୋଶ୍ଚିନ୍ ଦଉଛେ, ତମେ ସେ କୋଶ୍ଚିନ୍ର ଆନ୍ସର୍ ତିଆରି କରିଥିବ ହେଲା। ଆଉ ଧନ୍ୟବାଦ।